ଖୋର ବାବୁଙ୍କ ଉପରେ ଏସ୍ଆଇଟିର ନଜର। କଳାଧନ ରିପୋର୍ଟରେ କୁବେର ବାବୁଙ୍କ ସମ୍ପତ୍ତି ତଥ୍ୟ। ଭିଜିଲାନ୍ସ ପରେ ମାମଲା ନେଇପାରେ ଇଡି। ବାବୁ କେବଳ ମୋହରା, ଟଙ୍କା ଯାଉଥିଲା କି ପଲିଟିକାଲ ବସ୍ଙ୍କ ପାଖକୁ। ଅଭିଯୋଗ, ପିସି ଯାଉଥିଲା ବବି ପାଣ୍ଡିଆନ କୁଟେ ଆଶିଷ ସିଂଙ୍କ ପାଖକୁ। ସମସ୍ତେ ଆସିବେ କି ତଦନ୍ତ ପରିସରକୁ? କାହା ପାଖରେ ଅଛି କେତେ କଳାଧନ? ସରକାରୀ ବାବୁଙ୍କ ପାଖକୁ କେଉଁଠୁ ଆସୁଛି କୋଟି କୋଟି ଟଙ୍କାର ସମ୍ପତ୍ତି? ଆସନ୍ତା 28 ତାରିଖରେ କଟକରେ ନବମ କଳାଧନ ରିପୋର୍ଟ ପ୍ରସ୍ତୁତି ବୈଠକ ବସିବାକୁ ଯାଉଛି। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଯୋଗଦେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ନିର୍ଦ୍ଦେଶକ ରାହୁଲ ନବୀନ। ତାଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ଇଡି ଅଧିକାରୀଙ୍କ ସହ କଳାଧନ ସମ୍ପର୍କରେ ହୋଇପାରେ ବଡ଼ ଆଲୋଚନା। ଚର୍ଚ୍ଚା ହେଉଛି ଚିଟ୍ଫଣ୍ଡ ଭଳି କିଛି ପୁରୁଣା ଫାଇଲ୍ ଖୋଲିବା ସହ ଇଡି ଆଉ କିଛି ନୂଆ ଦୁର୍ନୀତିର ପେଡ଼ି ଖୋଲିପାରେ। ତା ସହିତ ଦୁର୍ନୀତିରେ ଭିଜିଲାନ୍ସ ଜେଲରେ ଫସିଥିବା କୁବେର ବାବୁମାନଙ୍କ ସମ୍ପର୍କରେ ବି ତଥ୍ୟ ନେଇପାରେ ଇଡି। ପୂର୍ବରୁ ଏହି ପିସି ମାଫିଆଙ୍କ ସମ୍ପର୍କରେ ତଥ୍ୟ ମାଗିଛି ଏସ୍ଆଇଟି। ଯାହା ସବୁଠାର ହୁଏ ସେ ଯିଏ କଳାଧନ ସେ ଯେଉଁ ପ୍ରକାର ହଉ ସରକାରୀ ଅଫିସର ଯଦି ପାଇଲେ ତାର ଯାହା ଲରେ ପନିସମେଣ୍ଟ ଅଛି ତ ହବ, ତାର ଇନକମ୍ ଟ୍ୟାକ୍ସ ଆଙ୍ଗଲ ଇଡି ଆଙ୍ଗଲ ସବୁ ଦେଖାଯାଉ। ଏ କିଛି ଦିନ ମଧ୍ୟରେ 11 କୁବେର ବାବୁଙ୍କୁ ଧରିଛି ଭିଜିଲାନ୍ସ। ସେମାନଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେବେ ଅଭିଯୋଗ ହୋଇଛି ପୂର୍ବ ସରକାରରେ ଦୁର୍ନୀତିର ଏମାନେ କେବଳ ମୋହରା, ରାଜ୍ୟ ବାହାରର ଠିକାଦାରଙ୍କୁ କାମ ଦେଇ କୋଟି କୋଟି ଟଙ୍କାର ପିସି ନେଉଥିଲେ ଏହି ବାବୁମାନେ, ଆଉ ଚାନ୍ଦାର ସିଂହଭାଗ ବିଜେଡି ସରକାରର ତୃତୀୟ ମହଲାକୁ ଯାଉଥିବାର ହୋଇଛି ଅଭିଯୋଗ। ଟଙ୍କା ସିଧାସଳଖ ବବି ପାଣ୍ଡିଆନ କୁଟେ ଓ ଆଶିଷ ସିଂଙ୍କ ପାଖକୁ ଯାଉଥିଲା। ସେମାନେ ନିଜେ ପକେଟ୍ ଗରମ କରୁଥିଲେ, ଆଉ କିଛି ବିଜେଡି ପାର୍ଟି ଫଣ୍ଡକୁ ଯାଉଥିଲା। ବଡ଼ ପ୍ରଶ୍ନ, କୁବେର ବାବୁମାନଙ୍କ ବସ୍ମାନେ ଆସିବେ କି ତଦନ୍ତ ପରିସରକୁ? ସେ ତୁରନ୍ତ ତଦନ୍ତ କରିବା ଦରକାର। ଯେଉଁମାନେ କଳାଧନ ବ୍ୟାପକ ଭାବରେ ସଂଗ୍ରହ କରିଛନ୍ତି ସେମାନଙ୍କର କଳାଧନ ବାଜ୍ୟାପ୍ତି ହେବା ଦରକାର, ଏବଂ ଯେଉଁମାନଙ୍କ ଦ୍ୱାରା ଏଭଳି କଳାଧନ ଆଦାୟ କରାଯାଇଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯେଉଁ ଏସ୍ଆଇଟି ଇଡି ଯେଉଁ ଆସୁଛନ୍ତି ବର୍ତ୍ତମାନ ଯେଉଁ ତଦନ୍ତ ଆରମ୍ଭ କରି କରୁଛନ୍ତି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ନିହାତି ହେବା ଦରକାର। ଓଡ଼ିଶାରେ ଯେତେ କଳାଧନ ଲୁଟ୍ ହୋଇଛି, ଯଦି ପ୍ରକୃତରେ ତଦନ୍ତ ହେବ 1,00,000 କୋଟି ଟଙ୍କାର କଳାଧନ ବାହାରିବ, ଏବଂ ଆମେ ଆଶା କରୁଛୁ ଏ ମୋହନ ସରକାର ଆକୁ ଆହୁରି ତ୍ୱରାନ୍ୱିତ କରିବେ। ଏବଂ ଯେତେ ଲୁଟ୍ ହୋଇଛି ଓଡ଼ିଶାରେ, ଯେଉଁ ପ୍ରଶାସକମାନେ ଲୁଟ୍ ମୁଖ୍ୟତଃ ଭାବରେ ବେଶୀ ହେଉଛି ପ୍ରଶାସକ ଲୁଟ୍ ହେବା ଦରକାର, ତାଙ୍କୁ ସମସ୍ତଙ୍କୁ ବିଭିନ୍ନ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ପ୍ରପର୍ଟି କନ୍ଫିସ୍କେଟ୍ ହେବା ଦରକାର, ଏ ଟଙ୍କା ଲୋକଲୋଚନକୁ ଆସିବା ଦରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2014 ଜଷ୍ଟିସ୍ ଏମ୍ବି ଶାହାଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଏସ୍ଆଇଟି ଗଠନ ହୋଇଥିଲା, ଯାହାର ଉପାଧ୍ୟକ୍ଷ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅର୍ଜିତ ପସାୟତ। ଆସନ୍ତା 28 ବସିବାକୁ ଥିବା ନବମ ଏସ୍ଆଇଟି ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ, ଆୟକର ବିଭାଗ, ସିବିଆଇ, କଷ୍ଟମ, କ୍ରାଇମବ୍ରାଞ୍ଚ, ଓଡ଼ିଶା ପୁଲିସ, ଅବକାରୀ, ଭିଜିଲାନ୍ସ, ଇଓଡବ୍ଲ୍ୟୁ ଭଳି କେନ୍ଦ୍ର ଓ ରାଜ୍ୟ ତଦନ୍ତକାରୀ ସଂସ୍ଥାର ଅଧିକାରୀ ଯୋଗଦେବେ। 15 ଭିତରେ ଏହି ରିପୋର୍ଟ ସୁପ୍ରିମକୋର୍ଟକୁ ଦିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ, ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।